ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସଟ୍ରା। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଓଡ଼ିଶାର ସବୁଠୁ ନୂଆ ଖବର, ବ୍ରେକିଂ ନ୍ୟୁଜ୍, ରାଜନୀତି ଓ ଜିଲ୍ଲାର ସବୁଠୁ ଅପଡେଟ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଓଡ଼ିଶାର ପ୍ରତିଦିନର ସତ୍ୟ ଓ ତାଜା ଖବର ସବୁଠୁ ପ୍ରଥମେ ପାଇବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ତାମିଲନାଡୁରେ ଆରମ୍ଭ ହେଲା ଟିଭିକେ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଥୋଲାପତି ବିଜୟ ଶପଥ ଗ୍ରହଣ କରିଛନ୍ତି। ରାଜନୀତି, ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ବିଜୟଙ୍କୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରାଇଛନ୍ତି। ସମାରୋହରେ ଜାତୀୟ ସଙ୍ଗୀତ, ବନ୍ଦେ ମାତରମ୍, ଜନଗଣ ମନ ଅଧିନାୟକ ଏବଂ ତାମିଲନାଡୁ ରାଜ୍ୟ ସଙ୍ଗୀତ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ବିଜୟଙ୍କ ଶପଥ ଗ୍ରହଣ ସହିତ ତାମିଲନାଡୁବାସୀଙ୍କୁ ପ୍ରଥମ ଥର ପାଇଁ ଜଣେ ଅଣଦ୍ରାବିତ ମୁଖ୍ୟମନ୍ତ୍ରୀ ମିଳିଛି। ବିଜୟଙ୍କ ସହିତ ରାଜ୍ୟର କ୍ୟାବିନେଟରେ ସ୍ଥାନ ପାଇଥିବା 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସଂଗ୍ରହ ସାଂସଦ ରାହୁଲ ଗାନ୍ଧୀ ଏବଂ ଦଳର 5 ଜଣ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଡଡ଼ିଆ ନେତାଙ୍କ ହାତରେ ଶାସନ ଡର ଦେଉଛି ବିଜେପି। ଶୁଭେନ୍ଦୁ ଅଧିକାରୀଙ୍କୁ ପଶ୍ଚିମବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରି ବିଜେପି ଏହାକୁ ଶେଷ ଗଡ଼ ବୋଲି କହିଥିବା କାର୍ଯ୍ୟ ସମାପ୍ତ କରିଛି। ପଡ଼ୋଶୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପରି ପଶ୍ଚିମବଙ୍ଗରେ ବିଜେପିର ବିଜୟ ଏପରି ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ହୋଇଛି ଯିଏ ପୂର୍ବରୁ ବିଜେପିର ଘୋର ବିରୋଧୀ ଥିଲେ। ଶୁଭେନ୍ଦୁ ଡିସେମ୍ବର 2020ରେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଶୁଭେନ୍ଦୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରାଯିବାର ପ୍ରାୟ ଏକ ମାସ ପୂର୍ବରୁ ସମ୍ରାଟ ଚୌଧୁରୀଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ନିଯୁକ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, ଯେକୌଣସି ମୁହୂର୍ତ୍ତରେ ଶେଷ ହୋଇପାରେ ଆମେରିକା ଇରାନ ଯୁଦ୍ଧ। ବିଜୟ ଦିବସ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମଗ୍ର ବିଶ୍ୱକୁ ଶାନ୍ତିର ଏକ ବଡ଼ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ ସହିତ ଦୀର୍ଘ ସମୟ ଧରି ଚାଲିଥିବା ଯୁଦ୍ଧ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେ ସ୍ପଷ୍ଟ ସଂକେତ ଦେଇଛନ୍ତି ଦୁଇ ଦେଶ ମଧ୍ୟରେ ଆମେରିକା ସମର୍ଥନରେ 3 ଦିନିଆ ଅସ୍ତ୍ର ବିରତି ଲାଗୁ ହୋଇଛି। ଖୁବ୍ ଶୀଘ୍ର ଏକ ସ୍ଥାୟୀ ଶାନ୍ତି ଚୁକ୍ତି ହୋଇପାରେ। ରୁଷ 9 ମେରେ ନସ୍ତର ରେଡ୍ ସ୍କୋୟାରରେ ବିଜୟ ଦିବସ ପାଳନ କରିଥିଲା ଏବଂ ଏହି ଦିନ ବିଶ୍ୱରେ ଶାନ୍ତି ପାଇଁ ଏକ ନୂତନ ଆଶା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ପୁଲିସ ଷ୍ଟେସନକୁ ଟାର୍ଗେଟ କଲେ ଆତଙ୍କବାଦୀ। 3 ଯବାନ ଶହୀଦ। ପାକିସ୍ତାନର ଖାଇବର ପାଖତୁନଖା ପ୍ରଦେଶରେ ଏକ ଭୟଙ୍କର ଏବଂ ହିଂସାତ୍ମକ ଆତଙ୍କବାଦୀ ଘଟଣା ଘଟିଛି। ସଶସ୍ତ୍ର ଆତଙ୍କବାଦୀମାନେ ବାନୁ ଜିଲ୍ଲାର ଫତେଖେଲ ପୁଲିସ ଷ୍ଟେସନକୁ ଟାର୍ଗେଟ କରିଛନ୍ତି। ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ଫଳରେ ଅନେକ ଲୋକଙ୍କ ଜୀବନ ଯାଇଛି। ବଡ଼ ଧରଣର ଏହି ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶ ଏବଂ ପ୍ରଶାସନକୁ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର, ସଙ୍ଗୀତ ଜଗତର ଜଣାଶୁଣା ଚେହେରା ଜାପାନୀ ଭାଇ। ଓଡ଼ିଆ ଆଲବମ୍ ଓ ଚଳଚ୍ଚିତ୍ର ଜଗତରେ ଦେବାଶିଷ ମଲ୍ଲିକ ଏକ ପରିଚିତ ନାମ ଯାହାଙ୍କୁ ସାଧାରଣରେ ସମସ୍ତେ ଜାପାନୀ ଭାଇ ଭାବରେ ଜାଣନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅନ୍ତର୍ଗତ ନାଗପୁର ଗ୍ରାମରେ ଜନ୍ମିତ ଦେବାଶିଷ ନିଜର କଠିନ ପରିଶ୍ରମ ଓ ସଙ୍ଗୀତ ପ୍ରତି ଥିବା ନିଷ୍ଠା ଯୋଗୁଁ ଆଜି ଓଡ଼ିଶାର ଘରେ ଘରେ ପରିଚିତ। ପରବର୍ତ୍ତୀ ଖବର, ରାୟଗଡ଼ା ସହରରେ ଗୁଡ଼ି ଫୁଟାଇ ଅପହରଣ ଘଟଣାରେ ଯୁବକ ମୃତ୍ୟୁ। ରାୟଗଡ଼ା ସହର ଇନ୍ଦିରାନଗର 3 ଲାଇନରେ କିଛି ଅଜଣା ଦୁର୍ବୃତ୍ତ ଗୁଡ଼ି ଫୁଟାଇ ରାୟଗଡ଼ା ସହର ସ୍ଥିତ ରେଲି ସାହିର ଯୁବକ ନିଖିଲ ହାଣ୍ଡିପାକୁ ଅପହରଣ କରି ହତ୍ୟା କରିଥିବା ଜଣାପଡ଼ିଛି। ନିଖିଲର ମୃତଦେହ ତୁମ୍ବିଗୁଡ଼ା ନିକଟସ୍ଥ ନାଗାବଳୀ ନଦୀ ନିକଟରେ ଠାବ ହୋଇଛି।
ସ୍ଥାନୀୟ ଲୋକ ମୃତଦେହକୁ ଦେଖି ପୁଲିସକୁ ଖବର ଦେଇଥିଲେ। ଘଟଣାରେ ଆଜି ସକାଳୁ ସକାଳୁ ପୁଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି। ପରବର୍ତ୍ତୀ ଖବର, 3 ଦିନିଆ ଅସ୍ତ୍ରବିରତି ପାଇଁ ରୁଷିଆ ୟୁକ୍ରେନ ରାଜି। ଟ୍ରମ୍ପ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 3 ଦିନ ଅସ୍ତ୍ରବିରତି ଏବଂ ବନ୍ଦୀ ବିନିମୟ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ପ୍ରସ୍ତାବରେ ରୁଷିଆ ଓ ୟୁକ୍ରେନ ନେତା ରାଜି ହୋଇଛନ୍ତି। ଟ୍ରମ୍ପ ଏହା ଜଣାଇବା ସହ ଏହି ସୀମିତ ବିରତି ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଯୁଦ୍ଧ ବନ୍ଦର ଆରମ୍ଭ ବୋଲି କହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ଏବଂ ୟୁରି ଉସାକୋଭ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଓ ବହିପାର ଉପଦେଷ୍ଟା ରାଜି ହୋଇଥିବା ସ୍ପଷ୍ଟ କରିଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ ସେ 3 ଦିନ ଅସ୍ତ୍ରବିରତି ପାଇଁ କହିଥିଲେ, ଯେଉଁଥିରେ ପୁଟିନ ଓ ଜେଲେନସ୍କି ଅସହମତ ହୋଇଛନ୍ତି। ଏହି ସ୍ୱଳ୍ପ ସମୟରେ ସେମାନେ ଲୋକଙ୍କୁ ମାରିବେ ନାହିଁ, ଏହା ବହୁତ ଭଲ, ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ହତ୍ୟା ଅଭିଯୁକ୍ତ ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ପାଇପାରିବେ ନାହିଁ। ସୁପ୍ରିମକୋର୍ଟ ଜଣେ ବ୍ୟକ୍ତି ଯଦି ଅନ୍ୟ ଜଣଙ୍କୁ ହତ୍ୟା କରିବା କିମ୍ବା ହତ୍ୟା ପାଇଁ ଉସୁକାଇବା ଅଭିଯୋଗରେ ଅଭିଯୁକ୍ତ ହୋଇଥାନ୍ତି, ତେବେ ସେ ଉତ୍ତରାଧିକାର ସୂତ୍ରରେ ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ପାଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମ୍ପତ୍ତି ଉତ୍ତରାଧିକାରର ଅଯୋଗ୍ୟତା ଉଭୟ ଇଚ୍ଛାପତ୍ର ଥିବା ଏବଂ ଇଚ୍ଛାପତ୍ର ନଥିବା ଉତ୍ତରାଧିକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଜଷ୍ଟିସ୍ ଜେବି ପରଦିୱାଲା ଏବଂ ଆର ମହାଦେବଙ୍କ ଖଣ୍ଡପୀଠ କହିଛନ୍ତି। ମାମଲାର ବିଚାର ଚାଲିଥିବା ବେଳେ ମଧ୍ୟ ଉକ୍ତ ପ୍ରତିବନ୍ଧକ ଲାଗୁ ହେବ। ପରବର୍ତ୍ତୀ ଖବର, ରାଜସ୍ଥାନ ବିପକ୍ଷରେ ଗୁଜରାଟ ଟାଇଟନ୍ସର ବିଶାଳ ବିଜୟ। ଇଣ୍ଡିଆ ପ୍ରିମିୟର ଲିଗ୍ IPL 2024ର 52ତମ ମ୍ୟାଚରେ ଗୁଜରାଟ ଟାଇଟନ୍ସର ବିଶାଳ ବିଜୟ ହୋଇଛି। ଶୁଭମନ ଗିଲଙ୍କ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଛି। ରାଜସ୍ଥାନ ରୟାଲ୍ସ 230 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ରାଜସ୍ଥାନ 16.3 ଓଭରରେ ସମସ୍ତ ୱିକେଟ୍ ହରାଇ 152 ରନ ସଂଗ୍ରହ କରିଛି। ଫଳରେ ଗୁଜରାଟ 77 ରନରେ ବିଜୟୀ ହୋଇଛି। ଗୁଜରାଟ ଦମଦାର ବୋଲିଂ କରିଥିଲା। ରାଜସ୍ଥାନର ବିସ୍ଫୋରକ ବ୍ୟାଟରମାନଙ୍କୁ ସହଜରେ ଆଉଟ୍ କରିଥିଲା। ଗୁଜରାଟ ପାଇଁ ରସିଦ୍ ଖାନ ସର୍ବାଧିକ 4ଟି ୱିକେଟ୍ ନେଇଥିଲା। ରସିଦ୍ ଖାନଙ୍କୁ 3ଟି ୱିକେଟ୍ ମିଳିଥିଲା। କାଗିସୋ ରାବଡା 3ଟି ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ।